ସତୀଶା ନିଯୋଗର ସମସ୍ତ ସଦସ୍ୟମାନଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ ମାନବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବାବଦରେ କେମିତି ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ ଏକ ବିରଳ ରଥଯାତ୍ରା ସମସ୍ତଙ୍କର ସେଥିରେ ଯୋଗଦାନ କେମିତି ରହିବ ସମସ୍ତଙ୍କର ଅବଦାନ କେମିତି ରହିବ ସେ ରଥଯାତ୍ରାକୁ ଠିକ୍ ଢଙ୍ଗରେ କରିବା ପାଇଁ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ତାଙ୍କୁ ବି ଆମେ ସରକାରଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କଲୁ ଯେ ରଥଯାତ୍ରାକୁ ଯେତେ ଅଧିକ ଶୃଙ୍ଖଳିତ ଭାବରେ କରିପାରିବା ରଥ ଯେମିତି ସେଦିନ ଟଣାଯିବ ଏବଂ ଯେଉଁ ପ୍ରକ୍ରିୟାରେ ଏକସ୍ତରି ମସିହାରେ ହୋଇଥିଲା ଆମେ ସେହି ସମୟ ନିର୍ଘଣ୍ଟକୁ ଧରିକି ଚାଲିବା ଏ କଥାକୁ ନେଇକି ସେ ସମସ୍ତଙ୍କୁ ଆମେ ଅନୁରୋଧ କଲୁ ମାନେ ମାନେ ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଅନୁରୋଧ କଲେ ଛତିଶା ନିଯୋଗର ସମସ୍ତ ସଦସ୍ୟମାନଙ୍କୁ ଏବଂ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଏକମତ ଅଛନ୍ତି ସମସ୍ତେ ସମ୍ପୂର୍ଣ୍ଣ ଭାବେ ଏ କଥାକୁ ଗ୍ରହଣୀୟତା ଦେଖାଇଛନ୍ତି ଯେ ସମସ୍ତେ ମିଳିମିଶିକି ମହାପ୍ରଭୁଙ୍କର ରଥଯାତ୍ରା ଯେମିତି ଶୃଙ୍ଖଳିତ ହେବ ମହାପ୍ରଭୁଙ୍କ ରଥଯାତ୍ରା ଏମିତି ଠିକ୍ ଢଙ୍ଗରେ ହେବ ଏ ବର୍ଷ ସମଗ୍ର ବିଶ୍ୱ ଦେଖିବ ସେ କଥା ସେଥିପାଇଁ ସମସ୍ତଙ୍କର ଅଙ୍ଗୀକାରବଦ୍ଧତା ଦେଖାଇଛନ୍ତି ସମସ୍ତଙ୍କର ସମ୍ମତି ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କରୁଣାରୁ ଏ ବର୍ଷର ରଥଯାତ୍ରା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟବସ୍ଥା ଭିତରେ ଅତ୍ୟନ୍ତ ଉଚ୍ଚକୋଟୀର ପରିଚାଳନା ଭିତରେ ସେ ରଥଯାତ୍ରା ସୁରୁଖୁରୁରେ ହେବ ରତ୍ନଭଣ୍ଡାର ଉପରେ ସରକାର ନିଷ୍ପତ୍ତି ଖୁବ୍ ଶୀଘ୍ର ନେଉଛନ୍ତି ସେଥିରେ ଛତିଶା ନିଯୋଗଙ୍କ ସହିତ ସେ ବାବଦରେ କିଛି ଚର୍ଚ୍ଚା ଆଲୋଚନା ଆଜି ନଥିଲା ଏଜେଣ୍ଡା ବି ନଥିଲା କିଛି ଚର୍ଚ୍ଚା ଆଲୋଚନାର ତେଣୁକରି କେବଳ ରଥଯାତ୍ରା ଯାହା ଗୋଟିଏ ଆମ ପାଇଁ ସବୁଠୁ ପ୍ରମୁଖ କଥା ଅଛି ସାମ୍ନାକୁ ସେ କଥା ଭାବରେ ଆଲୋଚନା ହୋଇଛି ରତ୍ନଭଣ୍ଡାର ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି ନିଷ୍ପତ୍ତି ନେଲା ପରେ ଆପଣମାନେ ବି ସେ କଥା ଜାଣିବାକୁ ପାଇବେ